ରବି ନାରାୟଣ ବ୍ରତ କଥା। ନମୋ ଧର୍ମ ନିରଞ୍ଜନ ପାପତା ପହାରି, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବଇଁ, କରଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତେ ଏ ବାକ୍ୟ। ଆହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟ ବ୍ରତ କଲେ ସେ ପାପୁ ତରନ୍ତି? ରାଜା ବାକ୍ୟେ କୁମ୍ଭସୂତ କହନ୍ତି ଏ ବାଣୀ। ଯାହା ପଚାରିଲ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମହତ୍ୟା, ନାରୀ ହତ୍ୟା ଜାଣ। ଜନନୀ ଗମନ ଆଉ ବୃଷଳି ହରଣ। ପଞ୍ଚ ମହାପାତକକୁ ଆହେ ନରନାଥ, ଜନ୍ମ ଜନ୍ମାନ୍ତରେ ଏଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ, ଏହି ପାପ କଲେ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ, ଜନ୍ତୁ ମାରଇ ଯେ ବିନା ଦୋଷେ ବୁଝି ଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବା ତା କେତେ ହେଜି ଆହେ ନର ସାଇଁ। ପାପୀମାନଙ୍କୁ ଯେ ଯମ ଦୂତେ ଘେନି ଯାନ୍ତି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକଙ୍କୁ ଯେ ଭଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଛନ୍ତି ଏ ପାପ କାହୁଁ ହୋଇବ ମୋଚନ? ପ୍ରକାଶ କରିଣ ବୋଲୁ ଅଛନ୍ତି ଅଗସ୍ତି, କହୁଅଛୁ ତାହା ଧୀରେ ଶୁଣ ନରପତି। ଦିନେ ସ୍ୱର୍ଗପୁରେ ସର୍ବଦେବତାଙ୍କ ଆଗେ, ଧାତା ଧର୍ମଶାସ୍ତ୍ର କହୁଥିଲେ ଅନୁରାଗେ। ପୁଛିଲେ ଦେବତାମାନେ ଆହେ ଚାରି ମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜି କରି, କହିଲେ ଏପରି କଥା ବିଚାରି ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷଡ଼ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତ ଦେବ ଲୋକରେ ବସଇ, ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି କହୁ ଚଉମାଥା, ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା। ଏକାଦଶୀ ବ୍ରତ ନେଲେ ଦେବନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି, ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି। କହିଲେ ବିଧି ଆଗେ ମାତାଙ୍କୁ ପଚାରି, ନେବଇ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ। ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା, ବୋଲ କେଉଁ ବ୍ରତ? ନେବି ମୁଁ ବିଚାରି, କହ ନ ରଖି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତିରେ ବାପ, ରବି ନାରାୟଣ ବ୍ରତ ନର ହୋଇ ପାପ। ଯେ ଯାହା ବାଞ୍ଛଇ ତାହା ଅବଶ୍ୟ ଫଳଇ, ବୁଝ ବାବୁ ଏହା କେବେ ଅନ୍ୟଥା ନୁହଁଇ। ମାତାଙ୍କ ବଚନେ ରବି କରି ନମସ୍କାର, ବୋଲନ୍ତି ଗୋ ମାତ କହ ତାର ସମାଚାର। କେଉଁ ଦିନେ ହୁଏ ବ୍ରତ, କେବା କରିଥିଲା? ତହିଁରୁ ବା ତାହାର ଯେ କି ଫଳ ହୋଇଲା? ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି, ଶୁଣ ବାବୁ କହୁଛି ମୁଁ ସେ ବ୍ରତର ରୀତି। ରବିବାରେ ଏକାଦଶୀ ହେଲେ ରେ ନନ୍ଦନ, ରବି ନାରାୟଣ ବ୍ରତ ହୁଅଇ ସେଦିନ। କଲେ ତାହା ପଞ୍ଚ ମହାପାତକ ସହିତେ, ସବୁ ପାପ ଲୋପ ହୁଏ ବୁଝ ଧୀର ଚିତ୍ତେ। ଦରିଦ୍ର ଲଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଯେ ନୋହେ ଆନ। ଏପରି ଯେ ଯାହା ବାଞ୍ଛେ ତାହା ସେ ଲଭଇ, ରବି ନାରାୟଣ ବ୍ରତ ଫଳ ମିଛ ନାହିଁ। ଶୁଣ ତାର ଇତିହାସ କଥାରେ କୁମର, ଶୁଣିଲେ ସଂଶୟ ତୋର ହୋଇଯିବ ଦୂର। ସୌରାଷ୍ଟ୍ର ଦେଶେ ବିଦ୍ୟା ବିନୋଦ ସାଧବ, ତାହାର ସମ୍ପତ୍ତି କେବା ଗଣନା କରିବ। ହୀରାଧର ବୋଲି ତାର ଏକଇ କୁମର, ଶଙ୍କଚନା ବୋଲି ଏକ ଦୁହିତା ଆବର। ପୁତ୍ରବଧୂ ନାମ ପଦ୍ମାବତୀ ଯେ ଅଟଇ, ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣେ ଆସି ନୀତି ତା ଦୁଆରେ, ମାଗୁ ଭିକ୍ଷା ବୋହୂ ଝିଅ ଦୁହେଁ ଦେଖି ଖରେ। ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ଯେ ବୋହୂ, ବିପ୍ର ବୋଲେ ତତେ ବହୁ ଭାଗ୍ୟ ଭୋଗ ହଉ। ସୁବର୍ଣ୍ଣ ଆଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳ ଭୁଞ୍ଜ ଏହା
ବୋଲେ ସେ ତୁରିତେ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ। ସାଧବ ଦୁହିତା ଦିନେ ଜନନୀ ଅଗ୍ରତେ। ବୋଇଲା ଗୋ ମାତା ବହୁ ଚାଉଳ ଆଞ୍ଜୁଳି। ଦେଉ ବୋଲେ ବହୁ ଭାଗ୍ୟ ଭୋଗ କର ବୋଲି। ସୁବର୍ଣ୍ଣ ଆଞ୍ଜୁଳି ତାକୁ ଦିଅନ୍ତେ ମୁଁ ନେଇ। ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଏଥିରେ କାରଣ କିଛି ବୁଝି ନ ପାରଇ। ଏହା ଶୁଣି ସାଧବାଣୀ ଆର ଦିନ ଥାଇ ଭିକ୍ଷା ଦେଲାବେଳେ ତାହା ବୋଲନ୍ତେ ବ୍ରାହ୍ମଣ। ସାଧବାଣୀ ଶୁଣି ତାଙ୍କୁ ପୁଛେ ଏ ବଚନ। ହେ ବ୍ରାହ୍ମଣ ଗୋସାଇଁ ବୋହୂକୁ ବୋଲ ଯାହା, ଝିଅକୁ କି ପାଇଁ ଅବା ନ କହୁଛ ତାହା। ଏଥିର କାରଣ କିସ କହ ହେ ବୁଝାଇ। ବ୍ରାହ୍ମଣ ତା ବଚନରେ ହସ ହସ ହୋଇ। ତୋ ଝିଅ ଜନମ ହୋଇଥିଲା ଯେଉଁଠାରେ, ଦେଖ ତୁ ମୃତ୍ତିକା ଖୋଳି କି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ। ଝିଅକୁ ସାଙ୍ଗରେ ଘେନି ଯାହି ସେଇ କ୍ଷଣି। ଝିଅର ଜନମ ସ୍ଥାନ ମୃତ୍ତିକା ଖୋଳନ୍ତେ, ଦେଖିଲେ ଯେ ସେ ସ୍ଥାନରେ ଅଛି ଏହି ମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ପହରା ମୁଠାଏ, ତହିଁ ଭଙ୍ଗା ଶଙ୍ଖାରୁ ଯେ ଅଛଇ ଥୋକାଏ। ଏହା ଦେଖି ମାତା ଦୁହିତା ଯେ ଭୟ କଲେ, ସେ ନିଶିରେ ଭୋଜନ ଶୟନ ବରଜିଲେ। ତହିଁ ଆର ଦିନ ଆସି ସେ ବିପ୍ର ମିଳନ୍ତେ, ସାଧବାଣୀ ଯାଇ ତାଙ୍କ ପାଦରେ ତୁରିତେ। ପ୍ରଣାମ କରି ସେ ସବୁ ବ୍ରାହ୍ମଣ ଆଗରେ, କହିଲା ଯା ଦେଖିଥିଲା ଜନମ ସ୍ଥାନରେ। ତଦୁତ୍ତାରେ ପଚାରିଲେ ଏଥିର କାରଣ, କିସ ତାହା ପ୍ରକାଶ୍ୟରେ ବୋଲ ହେ ବ୍ରାହ୍ମଣ। ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ସେଥିର ମରମ ଯେବେ ବୁଝିବୁ ଯୁବତୀ। ତୋ ଗ୍ରାମ ଅମରି କୁମ୍ଭାରୁଣୀ କି ପୁଛିଲେ, କହିବ ସେ ସବୁ କଥା ବୁଝାଇଟି ଭଲେ। ଏହା କହି ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ। ସାଧବାଣୀ ସୂତା ସଙ୍ଗେ ତହିଁ କିଛି ଦିନେ। କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର, ଘେନି ଯାଇ ତା ନିକଟେ ମିଳିଲେ ସତର। ଦେଖି ସାଧବାଣୀଙ୍କୁ ସେ ବହୁ ମାନ୍ୟ କଲା। କେଣେ ଆସି ଅଛ ବୋଲି ତାଙ୍କୁ ପଚାରିଲା। ସାଧବାଣୀ ବୋଲେ, ତୁମ୍ଭ ସଙ୍ଗେ ମୁଁ ସଙ୍ଗାତ। ହେବା ପାଇଁ ଆସିଅଛି ଏ ମିଛ ନୁହେଁ ତ। ଏହା ବୋଲି ପାଟଶାଢ଼ୀ ଅଳଙ୍କାର ଦେଲା। କୁମ୍ଭାରୁଣୀ ସଙ୍ଗରେ ସେ ସଙ୍ଗାତ ହୋଇଲା। ନୀତି କୁମ୍ଭାରୁଣୀ କି ସେ ସାଧବ ରମଣୀ, ଦେଉଥାଇ ଭଲ ଭଲ ପଦାର୍ଥ ଯେ ଆଣି। ଦିନେ କୁମ୍ଭାରୁଣୀ ସାଧବାଣୀକି ପୁଛଇ, ମୋଠାରେ କି କଥା ଅଛି କହ ତା ବୁଝାଇ। ତା ବଚନେ ସାଧବାଣୀ ବୋଲେ ଗୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନମ ସ୍ଥାନୁ ଯାହା ପାଇଥିଲା, ତାହା ସବୁ ତା ଆଗରେ ବିସ୍ତାରି କହିଲା। ଏଥିର କାରଣ କିସ ପଚାରୁଅଛଇ। ତୁମ୍ଭେ ଜାଣ କହିଚନ୍ତି ବ୍ରାହ୍ମଣ ଗୋସାଇଁ। ସେ ଅମରି କୁମ୍ଭାରୁଣୀ ସାଧବାଣୀ ଗିର। ଶୁଣି ବୋଲେ ସଙ୍ଗାତ ଗୋ ଚିନ୍ତା ତୁ ନ କର। ବିଭା ପରେ ଏଥିର କାରଣ ଜଣାଇବି। ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା ବୋଲୁ କୁମ୍ଭାରୁଣୀ ସାଧବାଣୀ ଶୁଣି, ଆପଣା ଘରକୁ ଗଲା ଘେନାଇ ଦୁଲଣୀ। କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖିକରି, ଉତ୍ତମ ସୁପାତ୍ର କୁଳଶୀଳ ଦେଖିକରି, ବିବାହ ବଢ଼ାଇ ଦୁହି ତାର ସାଧବାଣୀ। ଅମରିକି କହନ୍ତି ଯେ ଶୁଣିତା ସେ କ୍ଷଣି। ଯାଇ ସ୍ନାନ କରି ହୋଇ ଶୌଚ ସତରେ, ପୂଜା ପେଢ଼ି ଫିଟାଇ ଯେ ବିଚାରି ମନରେ। ରବି ନାରାୟଣ ବ୍ରତ ପୂଜା ଦୁର୍ବାକ୍ଷତ, ରଖିଥିଲା ତହୁଁ ବାଛି ଘେନିଲା ତୁରିତ। ଅମଳାନ ବସ୍ତ୍ର ପିନ୍ଧି ସତର ଅଇଲା, ସାଧବାଣୀ ପୁରେ ପଶି ଗୁପୁତେ ରହିଲା। ମଧୁଶଯ୍ୟା ହୁଅନ୍ତେ ଯେ ବର କନ୍ୟାଙ୍କର, ଅମରି ବସିଲା ମାଡ଼ି ଯାଇ ସେ ଦୁଆର। ନିଶି ଅର୍ଦ୍ଧପୁରେ ଆସି ଯମଦୂତ ମାନେ, ପରବେଶ ହୋଇଲେ ସେ ସାଧବ ସଦନେ। ବର କନ୍ୟାଙ୍କର ମଧୁଶଯ୍ୟାପୁର ଦ୍ୱାରେ, ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରରେ। ସହସ୍ର ଆଦିତ୍ୟ ତେଜ ଧରି ସେ ଅମରି, ବସିଅଛି ସେ ଗୃହରେ ଦୁଆର ଆବୋରି। ତା ତେଜରେ ନିକଟକୁ ସେ ଯାଇ ନ ପାରି, ବୋଲନ୍ତି ଅମରି ଯାଅ
ଦ୍ୱାର ଛାଡ଼ି କରି। ସାଧବ ଜୁଆଇଁ ପର ମାୟୁ ଶେଷ ଆଜି, ଚିତ୍ରଗୁପ୍ତ କହିଛନ୍ତି ଦେଖି ତାଙ୍କ ପାଞ୍ଜି। ନେବୁ ତାକୁ ଆମ୍ଭେମାନେ ଆସିଛୁ ତହିଁକି, ତାହା ଶୁଣି କୁମ୍ଭାରୁଣୀ କହଇ ବାଣିକି। ନ ଛାଡ଼ିବି ଦୁଆର ମୁଁ ତୁମ୍ଭ ବଳ ଥିଲେ, ଘେନି ଯାଅ ଇଚ୍ଛାରେଟି ଲେଉଟ ନୋହିଲେ। ଏହା ଶୁଣି ଯମଦୂତେ ସତ୍ତରେ ଫେରିଲେ। ଜନ୍ତୁପତି ଆଗେ ଯାଇ ସବୁ ଜଣାଇଲେ। ଶୁଣି ତା ସମନ ଚଢ଼ି ମଇଁଷି ପିଠିରେ, ପରବେଶେ ହେଲେ ଯାଇ ସାଧବ ମନ୍ଦିରେ। ମଧୁଶଯ୍ୟାପୁର ଦ୍ୱାରେ ଅମରିକି ଦେଖି, ବୋଲନ୍ତି ସମନ ବାଣୀ ଆଣ୍ଟେ ତାକୁ ଡାକି। ଛାଡ଼ ତୁ ସାଧବ ଜୁଆଇଁ କି ନେବୁ ଆମ୍ଭେ, ପରମାୟୁ ତାର ଶେଷ ହୋଇଅଛି ଏବେ। କୁମ୍ଭାରୁଣୀ ଶୁଣି ବୋଲେ ଆହେ ଜନ୍ତୁନାଥ, ଅମରି ମୋ ନାମ କିମ୍ବା ଦେଇଛ କହତ। ମୋତେ କେତେ ସେବା କରି ଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି। ଯମ ବୋଲେ ଯେବେ ତାକୁ ନ ଛାଡ଼ିବୁ ତୁହି, ତୋ ସୁତ ପତିଙ୍କି ଆଜ ଯାଉଅଛି ନେଇ। ଏହା ବୋଲି ଯମ ତହୁଁ ଫେରି ବେଗେ ଗଲେ, କୁମ୍ଭାରୁଣୀ ସାତପୁତ୍ର ପତିଙ୍କି ସେ ନେଲେ। ନିଶିଶେଷେ ସାଧବାଣୀ ଆସୁ ତାକୁ ଚାହିଁ, ଅମରି କହିଲା ସବୁ କଥାକୁ ବୁଝାଇ। ବୋଇଲା ତୁମ୍ଭର ଝିଅ ଏ ନିଶିରେ ଜାଣ, ହୋଇଥାନ୍ତା ରାଣ୍ଡ ଏଥେ ସନ୍ଦେହ ନ ମଣ। ଚଣ୍ଡାଳ ଗୃହରେ ରହି ପିନ୍ଧି ଭଙ୍ଗା ଶଙ୍ଖା, ପହଁରା ଖପରା ଘେନି ବୁଲୁଥାନ୍ତା ଏକା। ଏବେ ସବୁ ବିପତ୍ତିରୁ ହୋଇଗଲା ପାର, ଆସ ଆସ ଦେଖିବ ହେ ବିପତ୍ତି ମୋହର। ଏହା କହି ସାଧବାଣୀ ସଙ୍ଗେ ସେ ଅମରି, ଆପଣା ଗୃହରେ ଶୀଘ୍ର ଯାଇ ମିଳି କରି। ଦେଖିଲେ ଯେ ସାତପୁତ୍ର ଗୃହସ୍ଥ ତାହାରି, ମରି ଶୋଇଛନ୍ତି ପ୍ରାଣ ନାହିଁ ତ କାହାରି। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା, ଅମରି ସେ ଦୁର୍ବାକ୍ଷତ ଜଳରେ ଧୋଇଲା। ସେହି ଜଳ ସିଞ୍ଚୁ ସର୍ବେ ଜୀବନ ପାଇଲେ, ଆନନ୍ଦରେ ଉଠି ଯେ ଯା କାର୍ଯ୍ୟେ ଚଳିଗଲେ। ଦେଖି ତାହା ସାଧବାଣୀ ସେ ଅମରି ପାଦେ, ପ୍ରଣାମ କରି ଯେ ତାକୁ ପୁଛଇ ଆନନ୍ଦେ। କହ ଗୋ ସଙ୍ଗାତ ଏହା କିପରି ହୋଇଲା, ଏତେ ଶକ୍ତି ତୁମ୍ଭଙ୍କୁ କେ ଅବା ଦେଇଗଲା। କୁମ୍ଭାରୁଣୀ ଶୁଣି ସାଧବାଣୀକି କହଇ, ରବି ନାରାୟଣ ବ୍ରତ ଏ ଫଳ ଅଟଇ। ସାଧବାଣୀ ବୋଲେ କହ ସେ ପୂଜା ବିଧାନ, କରିବି ମୁଁ ଏହି ବ୍ରତ ହୋଇ ଦୋଷ ମନ। ଅମରି ବୋଲଇ ରବିବାରେ ଏକାଦଶୀ, ପଡ଼ିଲେ ଏ ବ୍ରତ ହୁଏ ଜାଣ ଗୋ ବିଶେଷୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟକର୍ମ ସାରି, ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି। ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ, ଦେବାଳୟରେ କି ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ, ସାତ ଫଳ ସାତ ଫୁଲେ ପୂଜିତ ହୁଅଇ। ସାତ ଗୋଟି ମଣ୍ଡା କରି ନୈବେଦ୍ୟ ଦେବ, ନାନାବିଧ ଫଳମୂଳ ତହିଁରେ ବାଢ଼ିବ। ସାତ ନାଡ଼ ଦୁବ ସାତ ଅକ୍ଷତ ସହିତେ, ସମର୍ପିବ ଧର୍ମ ନିରଞ୍ଜନଙ୍କୁ ସୁଚିତ୍ତେ। ସାତଖିଅ ସୂତାବଳୀ ବ୍ରତ ସଜାଡ଼ିବ, ଧର୍ମକୁ ସୁମରି ସାତ ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହସ୍ତରେ ବାନ୍ଧିବ, ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ, ଖାଇ ସେଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ଆରଦିନ ପ୍ରଭାତରୁ ସ୍ନାନ କରି, ଅର୍ଘ୍ୟ ଦେବ ଆଦିତ୍ୟଙ୍କୁ ଭକତିରେ ପୂଜି। ତହିଁ ପରେ ଇଷ୍ଟବନ୍ଧୁ ମାନଙ୍କ ସଙ୍ଗରେ, କରିବ ପାଳନା ଆନନ୍ଦିତ ମାନସରେ। ଏହିପରି ଯେ କରଇ ଭକତି ଚିତ୍ତରେ, ରବି ନାରାୟଣ ବ୍ରତ ଅତି ଆନନ୍ଦରେ। ଯେ ଯାହା ବାଞ୍ଛଇ ତାର ହୁଅଇ ପୂରଣ, ଏଥିରେ ସନ୍ଦେହ କିଛି ମନରେ ନ ମଣ। ଶୁଣି ସାଧବାଣୀ ଯାଇ ସେ ବ୍ରତକୁ କଲା, ଦିନକୁ ଦିନ ତାହାର ସମ୍ପତ୍ତି ବଢ଼ିଲା। ଜୀବନ୍ତେ ଅନେକ ସୁଖ ଭୁଞ୍ଜି ମରଣାନ୍ତେ, ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦିତ। ଆଦିତ୍ୟମାନଙ୍କଠାରୁ ଏହା ଶୁଣି ଗଲେ, ରବି ନାରାୟଣ ବ୍ରତ ଆରମ୍ଭ କରିଲେ। ଆହେ ଜନେ ଧର୍ମ ନିରଞ୍ଜନ ବ୍ରତ ଏହି, କଲେ ବାଞ୍ଛା ପୂର୍ଣ୍ଣ ହୁଏ ସନ୍ଦେହ ଯେ ନାହିଁ। କର ସର୍ବେ ଭକତି ଚିତ୍ତରେ ଏହି ବ୍ରତ, ଅବଶ୍ୟ ହୋଇବ ଯେଝା ବାଞ୍ଛା ପରାପତ। ଅତି ପବିତ୍ର ଯେ ରବି ନାରାୟଣ ବ୍ରତ,
ଏହି କଥା ଶୁଣି ଜନେ ହୁଅ ହେ ପବିତ୍ର। ଇତି ଶ୍ରୀ ରବିନାରାୟଣ ବ୍ରତ କଥା ସମ୍ପୂର୍ଣ୍ଣ।